ଆଜିକାଲିର ଗୁରୁ ଶିଷ୍ୟ ସମ୍ପର୍କ ଆଉ ପୂର୍ବ ପରି ନାହିଁ। ବର୍ତ୍ତମାନ ଯୁଗ ବଦଳିଗଲାଣି। ଆଉ ସେ ଏକଲବ୍ୟ ନାହାନ୍ତି କି ଆଉ ସେ ଗୁରୁ ଦ୍ରୋଣାଚାର୍ଯ୍ୟ ନାହାନ୍ତି। ନାହାନ୍ତି ସେ ସଖା ଅର୍ଜୁନ, ନାହାନ୍ତି ସେ ଶ୍ରୀକୃଷ୍ଣ। ବର୍ତ୍ତମାନର ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ଏବେ ଶିକ୍ଷା କେବଳ ପାଠ୍ୟପୁସ୍ତକ ଶିକ୍ଷା ହୋଇଯାଇଛି। ଆଜିକାଲି ଆଉ ଗୁରୁ ଶିଷ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ହେବା ତ ଦୂରର କଥା, ଗୁରୁ ଶିଷ୍ୟ ଏବଂ ଶିଷ୍ୟ ଗୁରୁଙ୍କୁ ଦୁହେଁ ଦୁହିଁଙ୍କୁ ଅଜଣା। ଗୁରୁଙ୍କୁ ଦେଖି କେତେକ ସମ୍ମାନ ଦେବା ପାଇଁ ନାରାଜ, କେତେକ ଗୁରୁ ମଧ୍ୟ ସେଇ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେବା ପାଇଁ ଅସମର୍ଥ। କୁଆଡ଼େ ଗଲା ସେ ପୂର୍ବର ଗୁରୁ ଶିଷ୍ୟ ସମ୍ପର୍କ? ଗୁରୁ ଯାହାଙ୍କୁ କି ଈଶ୍ୱରଙ୍କ ସହ ସମାନ ତୁଳନା କରାଯାଏ, ଆଜି ସେ ନିଜର ଶିଷ୍ୟ ମାନଙ୍କଠାରୁ ଖଣ୍ଡେ ନମସ୍କାର ମଧ୍ୟ ପାଇପାରୁନାହାନ୍ତି। ପ୍ରଥମ ଗୁରୁ ବୋଲି ବାପା ମାଆଙ୍କୁ ସମସ୍ତେ କୁହନ୍ତି, କିନ୍ତୁ ସେଇ ବାପା ମା ଯେତେବେଳେ ବୃଦ୍ଧ ହୋଇଯାଆନ୍ତି, କାହିଁକି ଏ ସ୍ୱାର୍ଥପର ଦୁନିଆ ତାଙ୍କୁ ଘୃଣା ଚକ୍ଷୁରେ ଦେଖାଏ? ବାପା ମା ଓ ଗୁରୁ ଏମାନେ ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯିଏ ନିଜର ବିନା ସ୍ୱାର୍ଥରେ ମଧ୍ୟ ଆମର ସବୁବେଳେ ମଙ୍ଗଳ ଚାହାନ୍ତି। ଇଏ ହେଉଛି ସେଇ ଭାରତବର୍ଷ ଯେଉଁଠାରେ ଭଗବାନ ବାରମ୍ବାର ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛୁକ ଥିଲେ। ଇଏ ହେଉଛି ସେଇ ଦେବଭୂମି ଯେଉଁଠି ସ୍ୱୟଂ ଭଗବାନ, ଅନେକ ରାଜା ମହାରାଜା ଏବଂ ବୀରପୁରୁଷ ଜନ୍ମଗ୍ରହଣ କରିଥିଲେ। ଗୁରୁ ଶିଷ୍ୟ ସମ୍ପର୍କ ଯେପରି ଲୋପ ହେବାରେ ଲାଗିଛି, ଓଡ଼ିଶାର ଭାଷା, ଓଡ଼ିଆ ପରମ୍ପରା, ସଂସ୍କୃତି ମଧ୍ୟ ଲୋପ ହେବାରେ ଲାଗିଛି। ନିଜେ ଥରେ ଭାବନ୍ତୁ, ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବିକି ଭାଙ୍ଗି ଖାଇବା ପାଇଁ କ'ଣ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ? ଯେଉଁ ଜିନିଷକୁ ଭୟ ଥିଲା, ବର୍ତ୍ତମାନ ତାହା ହିଁ ଘଟୁଛି। ଆମମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବର କମି ଦେଖାଗଲାଣି। ଭାରତବର୍ଷ ପରାଧୀନ ହେବାର ଯାହାକି ଥିଲା ମୁଖ୍ୟ କାରଣ, ଆମେ ପୁଣି ଥରେ ସେଇ ଭୁଲ କରି ବସୁଛେ। ବିନା ଗୁରୁରେ କିଏ ମଧ୍ୟ ଆଗକୁ ଯାଇନାହିଁ କି ଯାଇ ମଧ୍ୟ ପାରିବ ନାହିଁ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତୁ ଆମେ ପୁଣି ଥରେ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସେଇ ପବିତ୍ର ସମ୍ପର୍କକୁ ନିବିଡ଼ କରିବା।